Hi friend, welcome to my YouTube channel. ଆଜି ସ୍ୱାମୀ ଆଣିଥିଲେ ଚିକେନ୍। ତ ଚିକେନ୍ ମୁଁ ସବୁ ରେଡ଼ି କରିକିରି ବସେଇ ଦେଇଛି କଷିବା ପାଇଁ। ତ ଏବେ ଯିବା, ଦେଖିବା କେମିତି ହେଇଛି। ଚିକେନ୍ କଷା ରେଡ଼ି। ତ ମୁଁ ଅଳ୍ପ କିଛି ଏଠି କଷା ବାହାର କରିଦେବି ଆଉ ଅଳ୍ପରେ ପାଣି ଦେଇକି ତରକାରୀ ପାଇଁ ଛାଡ଼ିଦେବି। ଟିକେ ବାଛିକିରି ବୋନ୍ ପିସ୍ ଟିକେ ବାହାର କରିଦେବା, କାହିଁକିନା ଆମ ସ୍ୱାମୀଙ୍କୁ ତରକାରୀ ଠାରୁ ଚିକେନ୍ କଷାଟା ଟିକେ ଅଧିକ ପ୍ରିୟ। ଏତେ ଦିନ ହେଲା ଚିକେନ୍ ରାନ୍ଧିଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଜାଣିପାରିଲେନି ଚିକେନ୍ର ଏଇ ପିସ୍ଟା ଆକ୍ଚୁଆଲି କ'ଣ। ଏଇଟା କେଉଁମାନେ ଜାଣିଛନ୍ତି, ଯେଉଁମାନେ ଚିକେନ୍ ଖାଆନ୍ତି, ପ୍ଲିଜ୍ ୟାର ନାଁଟା କମେଣ୍ଟ କରିବେ। ଏଇଟା ଚିକେନ୍ର କ'ଣଟା? ଆଜି ଆଳୁ କାଟିଲା ବେଳେ ମୁଁ ଏତେ ମନେ କରିପାରିଲିନି। ଆଳୁ ଗୁଡ଼ାକ ଏତେ ଛୋଟ ହେଇଯାଇଛି ଯେ ଚିକେନ୍ କଷିଲା ବେଳେ ଆଳୁ ଗୁଡ଼ା ପୁରା ମେଲ୍ଟ ହେଇଗଲାଣି ଯେ ଖୋଜିଲେ ଗୋଟେ ଗୋଟେ ମିଳୁଛି। ତ ଏଇଠି ମୁଁ ଏତିକି କଷା ବାହାର କରିଦେଇଛି ଆଉ ବାକି ତରକାରୀରେ ପାଣି ଦେଇଦେବି। ବାସ୍, ହେଇଗଲା। ତରକାରୀ ଫୁଟିଲେ ଖାଲି ଗରମ ମସଲା ଟିକେ ପକାଇବି, ତାପରେ ରେଡ଼ି। ଏବେ ରୋଷେଇ ସରିଗଲା, ଆଉ କିଛି କାମ ନାହିଁ। ତ କାଲି ଦୁଇଟା ବ୍ଲାଉଜ୍ ରେଡ଼ି କରିଥିଲି। ଦେଖନ୍ତୁ, ଏ ଦୁଇଟା ବ୍ଲାଉଜ୍ ରେଡ଼ି କରିଥିଲି। ବ୍ଲାଉଜ୍ ପୁରା ରେଡ଼ି ହେଇଯାଇଛି, ଖାଲି ଆ ଦେହରେ ହୁକ୍ ଲଗେଇବା ବାକି ଅଛି। ହୁକ୍ ଲଗେଇଦେବି, ଆର କାମ ସରିଯିବ। ତମେ ଫୋନ୍ରେ ମୁହଁଟା କେଞ୍ଚିକିରି କେମିତି କହିବ ଭଲ ହେଇଛି? ଏତେ କଷ୍ଟ କରି ରାନ୍ଧିକି ଦେବି, ଭଲ କି ଖରାପ ଟିକେ ଭଲସେ କହିପାରୁନ? ଭଲ ହେଇଛି। ସତରେ ଭଲ ହେଇଛି ନା କ୍ୟାମେରା? ନାହିଁ, ଜାଣିବ କେମିତି? ଯଦି ସବୁ ଖାଇସାରିଲା ପରେ ଥାଳି ସଫା ହେଇଯାଇଥିବ, ଜାଣିବ ଭଲ ହେଇଛି। ଆଉ ଯଦି ରହିଗଲା, ଜାଣିବ ଭଲ ହେଇଛି। ତାମାନେ ୟା କହିବାକୁ ଚାହୁଁଛନ୍ତି, ଖାଇସାରିଲା ପରେ ଆଉ ଗୋଟେ କ୍ଲିପ୍ ନେବି ତମର? ହଉ, ଠିକ୍ ଅଛି। ଗୋଟେ ଥର ଖାଇକି ଆଉ ଗୋଟେ ଥର ଆଣିକିରି ଏତିକି ବଳିଲା। ହେଲେ ମୋ ସ୍ୱାମୀ ମୋତେ କମେଣ୍ଟ କରିକି କହୁଛନ୍ତି, ତମେ ଏମିତି ରୋଷେଇ କରିଛ ଯେ ଗିନାରୁ ତରକାରୀ ସରିନି, ପ୍ଲେଟ୍ରୁ କଷା ସରିନି, ଥାଳିରୁ ଭାତ ବି ସରିନି।